କରୁଛି ସୁଟିଂ ହଉଛି ନାଇଁ ଲାଗେ ନା ମତେ ବି ଠିକ ଲାଗୁଥିଲା ଏମିତି କ'ଣ ସୁଟିଂ ଏମିତି ଚିହ୍ନିଲି ଅଭ୍ୟାସ ହେଇଗଲା ଚିହ୍ନିଲେ ଚିହ୍ନିଲେ ମୁଁ ଇଏ କିଏ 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 ବହୁତ ଚିହ୍ନିଚୁକ ସ୍ୱାଗତ ଲୋକମନ୍ତ୍ର ରିଅଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଆସିଛୁ ଆଜି ନିର୍ବନ୍ଧ ପ୍ରୋଗ୍ରାମକୁ ଦେଖୁଛି ଗାଁର ମୁଁ ଅଲରେଡ଼ି ବ୍ଲଗ୍ ଆରମ୍ଭ କରିସାରିଛି ଟିକେ ଦେଖିଥିବେ ତ ଇଏ ହେଉଛି କିଟ୍ କଲେଜ ପାଖର ଯେଉଁ ଜଗନ୍ନାଥ ମନ୍ଦିର ଆମେ ସେଠିକି ଆସୁ ପୁରା ଫ୍ୟାମିଲି ଆସୁ କାହିଁକିନା ଫ୍ୟାମିଲି ଫଙ୍କସନ୍ ଆଉ ଆମରି ଇଣ୍ଡଷ୍ଟ୍ରିରୁ ଆଉ ଜଣେ ଆମ ଫ୍ୟାମିଲି ମେମ୍ବର୍ସ ହେଇଗଲେ ଲିପ୍ସା ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି ଆମେ ଦେଖନ୍ତୁ କି ଆମ ଗେଟ୍ ଅପ୍ ଦେଖ ଏଇଠି ନାନୀ ଭାଇନା ସ୍ୱାମୀ ଖେଳ ମ୍ୟାଚ୍ ଅଛି ବୋଲି ସେମାନେ ସବୁ ବ୍ୟସ୍ତ ଫୋନ୍ରେ ଏଇଠି ଦେଖନ୍ତୁ ଆମ ପୂଜା କରିବାର ଆକାଶ ଆଉ ଲିପ୍ସାଙ୍କ ଏନ୍ଗେଜମେଣ୍ଟ ପାଇଁ ଆଜି ଆମେ ପୁରା ପରିବାର ଏକାଠି ହେଇଛୁ ସେମାନଙ୍କୁ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଇଏ ହେଲେ ମୋ କକି ଶ୍ୱଶୁର ଆଜି ତାଙ୍କ ପୁଅଙ୍କର ନିର୍ବନ୍ଧ ସିଏ ପୁଣି ହେଉଛି ଲିପ୍ସା ସାଙ୍ଗରେ ସୁନ୍ଦରୀ କକି କେତେ ଖୁସି ମୁଁ ଆଜି ବହୁତ ଖୁସି ବହୁତ ଖୁସି ନା ବହୁତ ଖୁସି ବିକଜ୍ ଆଜି ମୋ ପୁଅର ହେଉଛି ନିବନ୍ଧ ଗୋଟେ ଲିପ୍ସା ସହିତ ବାହାଘର ହେଉଛି ଆମ ଫ୍ୟାମିଲି ପାଇଁ ଭଗବାନ କରନ୍ତୁ ମା ତୁ ଭଲରେ ରହ ତୋ ଚ୍ୟାନେଲ ଭଲ ଚାଲ ଜୀବନରେ ବହୁତ ପଇସା କମା ବହୁତ ନାଁ କମା ଗଡ୍ ବ୍ଲେସ୍ ୟୁ ବେଟା ଗଡ୍ ବ୍ଲେସ୍ ୟୁ ଫାଇନାଲି ମୁଁ ଜଣେଇ ଦିଏ କି ଇଏ ମୋର ଏବେ ଯା ହେବେ ଇଏ ହେଲେ ମୋ ଜଣେ ଖୁଡ଼ି ଆଗକୁ ବାହାଘର ଅଛି ବାହାଘର ବି ଆମେ ଦେଖା ହେବ ଆଜି ଏନ୍ଗେଜମେଣ୍ଟ କରି ବଗାଡ଼ି ଆମେ ଟିକେ ଲେଟ୍ରୁ ଚାଲନ୍ତୁ ସମସ୍ତେ ଏବେ ବ୍ୟସ୍ତ ରହିଛନ୍ତି ଦେଖା ହେଉଛି ପରେ ଚିହ୍ନିଲେ ମୁଁ ଇଏ କିଏ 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 ଚିହ୍ନିଚୁକ ଏବେ ଯୋଉ ତୁ କହିବୁ ନା ମୁଁ କହୁଛି ତ୍ରିଶା ଯାହା କୁହନ୍ତି ସେଇ ମାଙ୍କର ଏବେ ସମସ୍ତଙ୍କୁ ଦେଖିକି ଦେଖିକି ଡାକିଲେ ଭିଡ଼ିକି ଡାକିଲେ କି ମୁଁ ତମ ସିରିଏଲ ସବୁଦିନ ଦେଖୁଥିଲି ବସିଲୁ ଖାଇବାକୁ ଫାଇନାଲି ଜାଗା ମିଳିଲା ଏତେ ଭିଡ଼ ଏତେ ଭିଡ଼ ଇଏ ସମସ୍ତେ ମୋଦି କେୟାର ଅଫିସ ମୋଦି କେୟାରର ସ୍କୁଲ ସାଙ୍ଗମାନେ ଅଛନ୍ତି ଆଚ୍ଛା ଆଚ୍ଛା କକେଇଙ୍କ ସାଙ୍ଗମାନେ ଏଠି ବସିଛନ୍ତି
आम मैंने टी जगह पाई बस जाइ बाकी देखते कि भिड़ ये शाशुमा मोर बस पचर स्वामी थाली प्लेट यहाँ मोर आज जन भाई पाई बोली सी मो दियर एवं आंबूल रई वाह तो मिल जाइए बोली काले आधे देदेवे उठे दौरान प्लेट ये माँ तापर आ पनीर ओहो पनीर कौटी ये खाइब शाग घंटा नहीं जगह नहीं आ जगह ना फाइनाली प्रसाद पाइबा जाऊ किट कॉलेज जगन्नाथ मंदिर रे निर्बंध सरगला प्रसाद एवं पाइबू तापर घर को पल देखो किए मुझे फटो उठे फटो उठे फटो उठा तो प्रियंका सांग में तो देखा है ओ सॉरी सॉरी देखा देखा ओ माँ ओ दिन तोर भी एमती लगे मोर अभी छः सात वर्ष अच्छी बाकी छः सात वर्ष अबड़ा खाई मुझे आम खाई सारे कि ये जाऊँ मु तो सेव करने बाय बाय करने आदि अपा आज इवेंट अच्छी अपा जी हाँ मुझे कल इवेंट जाइली नेक्स्ट ब्लॉग रे बाय बाय दिन में एनगेजमेंट सरवा पर रात गोटे इवेंट थी इमती गोटे छोटे फंक्शन थिला आम मैंने से कि मुझे भी रेकर्ड करपी आपण मानक जीत रेकर्ड कर किसी भिडियो आपण सहित सेयार करुच्ची भावुँ आपण मानक निश्चय भल लगे आओ हाँ भिडटी जी भल लगी निश्चय लाइक करदे समस्त सहित सेयार करेंगे आउ लोपमुद्रा रियल यूट्यूब चैनल को जो मैंने नुआ देखुं से मैंने निश्चय सब्सक्राइब करेंगे आउ बहुत सारा भल पाइबा देवे आउ वीडियो केमती लगेगा कमेंट सेक्शन में निश्चय जानेबे लव यू। मैंने निर्बंध सरी कि नहीं कके आस घर पहुँचल सी भी पुणी मीठा बाहर नहीं बापूजी को देखी पार बापूजी देखते कके गामुछा ठिया होती बॉडी देखे ठिया।